ଭାଙ୍ଗିଲା ପଲାଶ ଓ ଶ୍ରୁତିଙ୍କ ବିବାହ, ସୋସିଆଲ ମିଡିଆରେ କଲେ କନଫର୍ମ। କ୍ରିକେଟର ସ୍ମୃତି ମନ୍ଧାନା ଏବଂ ମ୍ୟୁଜିକ୍ କମ୍ପୋଜର ପଲାଶ ମୁଛଲଙ୍କର ବିବାହ ଭାଙ୍ଗି ଯାଇଛି। ସ୍ମୃତି ଏବଂ ପଲାଶ ସେମାନଙ୍କର ବିବାହକୁ ନେଇ ଚର୍ଚ୍ଚାରେ ଥିଲେ, କିନ୍ତୁ ଏବେ ସ୍ମୃତି ଏକ ପୋଷ୍ଟ ମାଧ୍ୟମରେ ଏହାକୁ ନିଶ୍ଚିତ କରିଛନ୍ତି। ସେ ଲେଖିଛନ୍ତି, "ଗତ କିଛି ସପ୍ତାହ ଧରି ମୋ ଜୀବନକୁ ନେଇ ଅନେକ କଳ୍ପନା ଜଳ୍ପନା ଚାଲିଛି। ମୁଁ ଭାବୁଛି ଏହି ସମୟରେ ମୋ ପାଇଁ କହିବା ଗୁରୁତ୍ୱପୂର୍ଣ୍ଣ। ମୁଁ ବହୁତ ବ୍ୟକ୍ତିଗତ ବ୍ୟକ୍ତି ଏବଂ ମୁଁ ମୋ ଜୀବନକୁ ସେହିପରି ରଖିବାକୁ ପସନ୍ଦ କରେ, କିନ୍ତୁ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ବିବାହ ବାତିଲ ହୋଇଛି।" ସେ ଆହୁରି ଲେଖିଛନ୍ତି, "ମୁଁ ଏହି ବିଷୟକୁ ଏଠାରେ ସ୍ଥଗିତ ରଖିବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେହିପରି କରିବାକୁ ଅନୁରୋଧ କରୁଛି। ମୁଁ ଅନୁରୋଧ କରୁଛି ଯେ ଏହି ସମୟରେ ଉଭୟ ପରିବାରର ଗୋପନୀୟତାକୁ ସମ୍ମାନ ଦିଅନ୍ତୁ। ଆମକୁ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। ମୁଁ ବିଶ୍ୱାସ କରେ ଯେ ଆମ ସମସ୍ତଙ୍କର ଏକ ମହାନ ଉଦ୍ଦେଶ୍ୟ ଅଛି ଏବଂ ମୋ ପାଇଁ ସର୍ବଦା ସର୍ବୋଚ୍ଚ ସ୍ତରରେ ମୋ ଦେଶକୁ ପ୍ରତିନିଧିତ୍ୱ କରିବା। ମୁଁ ଯେ ପର୍ଯ୍ୟନ୍ତ ସମ୍ଭବ ଭାରତ ପାଇଁ ଖେଳିବି ଏବଂ ଟ୍ରଫି ଜିତିବି ବୋଲି ଆଶା କରୁଛି ଏବଂ ଏହା ସର୍ବଦା ମୋର ଧ୍ୟାନ ରହିବ।" ସେହିପରି ପଲାଶ ମଧ୍ୟ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, "ମୁଁ ମୋ ଜୀବନ ସହିତ ଆଗକୁ ବଢ଼ିବାକୁ ଏବଂ ମୁଁ ମୋର ବ୍ୟକ୍ତିଗତ ସମ୍ପର୍କରୁ ଓହରି ଯିବାକୁ ନିଷ୍ପତ୍ତି ନେଇଛି। ଲୋକମାନେ ଯେଉଁଭଳି ଭିତ୍ତିହୀନ ଗୁଜବକୁ ନେଇ ମୋତେ ଭୟଭୀତ କରୁଛନ୍ତି, ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି, ଏହା ମୋତେ ବେଶ କଷ୍ଟ ଦେଉଛି। ଏହା ମୋ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟ ଥିଲା। ମୁଁ ଏହାକୁ ସୌଜନ୍ୟର ସହିତ ମୁକାବିଲା କରିବି। ମୋ କଥା ଲୋକଙ୍କୁ ଆଘାତ ଦେଇପାରେ, ଯେତେବେଳେ ଆମେ ସେମାନଙ୍କ ବିଷୟରେ ଚିନ୍ତା କରୁଛୁ। ସାରା ବିଶ୍ୱରେ ଅନେକ ଲୋକ ଏହାର ପରିଣାମ ଭୋଗୁଛନ୍ତି। ମୋ ଦଳ ମିଥ୍ୟା ଖବର ଏବଂ ମାନହାନିକାରକ ବିଷୟବସ୍ତୁ ପ୍ରସାରଣ କରୁଥିବା ଯେକୌଣସି ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହି କଷ୍ଟକର ସମୟରେ ମୋ ସହିତ ଠିଆ ହୋଇଥିବା ଲୋକମାନଙ୍କୁ ଅନେକ ଧନ୍ୟବାଦ।"